ପାଞ୍ଚ ହଜାର ବର୍ଷର ନାଟକ ମଧ୍ୟରେ ପ୍ରତ୍ୟେକ ଆତ୍ମା ଚଉରାଶୀ ଜନ୍ମ ନେଇଥାଏ। ଆଜି ପ୍ରତ୍ୟେକ ଆତ୍ମା ତାର ଅନ୍ତିମ ଜନ୍ମରେ ଉପସ୍ଥିତ। ଏହି ଅନ୍ତିମ ଜନ୍ମରେ ପରମାତ୍ମା ହିଁ ସୃଷ୍ଟିରେ ଆସି ପାଠ ପଢ଼େଇଥାନ୍ତି। ପରମପିତା ପରମାତ୍ମା ଆତ୍ମାକୁ ଏହି ଚଉରାଶୀ ଜନ୍ମର ଯେଉଁ ଜ୍ଞାନ ପ୍ରଦାନ କରିଥାନ୍ତି ଏବଂ ଆତ୍ମା ତାର ଦିବ୍ୟ ବୁଦ୍ଧି ମାଧ୍ୟମରେ ଏହି ଚଉରାଶୀ ଜନ୍ମକୁ ଅନୁଭବ କରିଥାଏ, ରିଅଲାଇଜ୍ କରିଥାଏ ଏବଂ ଏହି ସତ ରଜ ଏବଂ ତମ ଅବସ୍ଥା ଦେଇ ଯେଉଁ ଆତ୍ମା ଏହି ସୃଷ୍ଟିଚକ୍ର ମଧ୍ୟରେ ଗତି କରିଥାଏ ସେହି ସମ୍ପୂର୍ଣ୍ଣ ଜ୍ଞାନକୁ ଧାରଣ କରିବା ଅର୍ଥ ସ୍ୱଦର୍ଶନ ଚକ୍ରକୁ ଧାରଣ କରିବା। ଅର୍ଥାତ୍ ଏହି ସୃଷ୍ଟି ଚକ୍ର ମଧ୍ୟରେ, ଏହି ଚଉରାଶୀ ଜନ୍ମର ଚକ୍ର ମଧ୍ୟରେ ଆତ୍ମାକୁ ବିଭିନ୍ନ ସ୍ଥିତିରେ ଦର୍ଶନ କରିବା, ବିଭିନ୍ନ ସ୍ଥିତିର ଅନୁଭବ କରିବା, ଏ ହେଉଛି ସ୍ୱଦର୍ଶନ ଚକ୍ରକୁ ବୁଦ୍ଧିରେ ଧାରଣ କରିବା। ତେଣୁ ଏହି ସ୍ୱଦର୍ଶନ ଚକ୍ରର ଧାରଣ ଦ୍ୱାରା ଆତ୍ମା ମାୟା ଉପରେ ସହଜରେ ବିଜୟପ୍ରାପ୍ତ କରିଥାଏ। ଏହାର ସ୍ଥୂଳ ପ୍ରତୀକ ହେଉଛି ଏହି ବୁଦ୍ଧିରୂପୀ କଳସ ଉପରେ ସ୍ୱଦର୍ଶନ ଚକ୍ରର ଉପସ୍ଥିତି। ତେଣୁ ଆଜି ଜଗନ୍ନାଥ ମନ୍ଦିରର ଚୂଡ଼ାରେ ଏହି ଦଧିନୌତି ଉପରେ ଯେଉଁ ବିରାଟ କାୟ ନୀଳଚକ୍ରର ଶୋଭା ପାଉଛି, ଏହା ହେଉଛି ଏହିଭଳି ଏକ ଜ୍ଞାନର ମୂର୍ତ୍ତିମନ୍ତ ପ୍ରତୀକ। ଏହି ଚକ୍ରକୁ ଦେଖିଲେ ହୃଦୟରେ ଏହି ବାସ୍ତବିକ ସ୍ୱଦର୍ଶନ ଚକ୍ରର ଅର୍ଥ ମନେ ପଡ଼ିଯାଏ, ଯାହାଦ୍ୱାରା ଆତ୍ମା ପତିତରୁ ପାବନ ଅର୍ଥାତ୍ ବିକାରରୁ ସହଜରେ ମୁକ୍ତି ଲାଭ କରିଥାଏ। ଏହି ଚକ୍ରର ମହାନତାକୁ ଯଦି ଓଡ଼ିଶାବାସୀ ଭଲ ଭାବରେ ହୃଦୟଙ୍ଗମ କରିପାରିବେ ତେବେ ଓଡ଼ିଶାବାସୀଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଆମେ ଦେଖିବା ଏହି ନୀଳଚକ୍ରର, ଏହି ସ୍ୱଦର୍ଶନ ଚକ୍ରର ଉପରେ ଗୋଟିଏ କମନୀୟ ପତିତ ପାବନ ବାନା ଫରଫର ହୋଇ ଉଡ଼ୁଥାଏ, ଯାହାକୁ ପତିତ ପାବନ ବାନା କୁହାଯାଏ। ଯେଉଁ ପତିତ ପାବନ ବାନାକୁ ଦର୍ଶନ କରି ଦିନେ ସାମନ୍ତ ଚନ୍ଦ୍ରଶେଖର ତାଙ୍କର ଇହଲୀଳା ସମ୍ବରଣ କରିଥିଲେ, ଖାଲି ସେତିକି ନୁହେଁ ପ୍ରତ୍ୟେକ ଓଡ଼ିଶାବାସୀର ହୃଦୟରେ ଏହି ପତିତ ପାବନ ବାନା ଆନ୍ଦୋଳିତ ହେଉଥାଏ। ଏହି ପତିତ ପାବନ ବାନାକୁ ଦେଖିବା ପାଇଁ ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ବିଶ୍ୱବାସୀ ଚାହିଁ ରହିଥାନ୍ତି। କେବେ ସେ ଭାଗ୍ୟ ଆସିବ? ତାହେଲେ ଚାଲନ୍ତୁ ଦେଖିବା ଏ ପତିତ ପାବନ ବାନାର ମହତ୍ଵ କେତେ ବେଶୀ। ଭଗବାନଙ୍କୁ ଆମେ ପତିତ ପାବନ କହିଥାଉ, ପତିତ ପାବନ କହି ଆମେ ଆଖିରୁ ଅଶ୍ରୁ ଗଡ଼େଇଥାଉ। ହେ ପତିତ ପାବନ ବାନା, ଆଉ କେତେବେଳକୁ ଗୀତ ଗାଇ ଓଡ଼ିଆବାସୀ ନାଚିଥାନ୍ତି। ଦେଖନ୍ତୁ, ପରମାତ୍ମାଙ୍କୁ ପତିତ ପାବନ କୁହାଯାଏ ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ଯେଭଳି ମଞ୍ଜିର ଦୁଇଟି ବୀଜପତ୍ର ଥାଏ, ଯେଭଳି ଏ ବୀଜପତ୍ର ମଞ୍ଜିରୁ ଅଭିନ୍ନ, କିନ୍ତୁ ମଞ୍ଜିରୁ ଯେତେବେଳେ ଗଛ ହୋଇଥାଏ ଏହି ବୀଜ ମଞ୍ଜିରୁ ଉତ୍ପତ୍ତି ହୋଇଥାଏ ଏବଂ ଏହି ବୀଜପତ୍ର ଅନ୍ୟ ପତ୍ରମାନଙ୍କୁ ଖାଦ୍ୟ ଦେଇ ତା'ର ପୁଷ୍ଟି ସାଧନ କରିଥାଏ। ତେଣୁ ବୀଜ ଏବଂ ବୀଜପତ୍ର ଯେଭଳି ଏକ ଏବଂ ଅଦ୍ୱିତୀୟ ଏବଂ ଅଭିନ୍ନ, ତାଙ୍କ ଭିତରେ ପାର୍ଥକ୍ୟ ଅତି ନଗଣ୍ୟ, ଠିକ୍ ସେହିଭଳି ପରମପିତା ପରମାତ୍ମା ଏ ସୃଷ୍ଟିରୂପୀ ବୃକ୍ଷର ବୀଜରୂପ। ଆଜି ସେଇ ବୀଜରୂପ ପରମାତ୍ମା କଳିଯୁଗର ଅନ୍ତରେ ବିଶ୍ୱ ପରିବର୍ତ୍ତନ ଲକ୍ଷ୍ୟ ନେଇ ଆଜି ଏ ଧରାରେ ଅବତରଣ କରିଥାନ୍ତି। ଯେତେବେଳେ ମଞ୍ଜି ଉପଯୁକ୍ତ ଜଳବାୟୁ ପାଏ, ମାଟି ଭିତରେ ପୋତାଯାଏ, ଉପଯୁକ୍ତ ବାୟୁ ଏବଂ ପାଣି ପାଏ, ତେବେ ତା ଭିତରୁ ବୀଜପତ୍ର ବାହାରିଥାଏ। ଠିକ୍ ସେହିଭଳି ଆଜି ସଙ୍ଗମ ଯୁଗରେ ପରମପିତା ପରମାତ୍ମା ବୀଜରୂପ ଏହି ଆସୁରୀ ଦୁନିଆରେ
ଦେହ ଅଭିମାନର ଦୁନିଆରେ ଆଜି ସଂସାରକୁ ଓହ୍ଲାଇଛନ୍ତି। ଅର୍ଥାତ୍ ଦେହ ଅଭିମାନ ରୂପୀ ମାଟିରେ ଏ ପରମାତ୍ମା ରୂପୀ ବୀଜ ଆଜି ପଡ଼ିଛନ୍ତି ଏବଂ ପର ଦୁନିଆର କଲ୍ୟାଣ ପାଇଁ ଏହି ପରମାତ୍ମା ରୂପୀ ବୀଜ ମଧ୍ୟରୁ ଦୁଇ ବୀଜପତ୍ର ନିଶ୍ଚିତ ଭାବରେ ବାହାରିଛନ୍ତି। ଏହି ଦୁଇ ବୀଜପତ୍ର ହେଉଛନ୍ତି ଆଦିଦେବ ଏବଂ ଆଦିଦେବୀ, ବ୍ରହ୍ମା ଏବଂ ସରସ୍ୱତୀ, ଆଡାମ ଏବଂ ଇଭ। ଏହି ବ୍ରହ୍ମା ଏବଂ ସରସ୍ୱତୀ ଏହି ଦୁଇ ଜଣ ପରମାତ୍ମା ରୂପୀ ବୀଜର ଦୁଇ ବୀଜପତ୍ର, ଯାହାକୁ ଆମେ କୃଷ୍ଣ ଏବଂ ରାଧା ରୂପରେ ସମୁଦ୍ରରେ ପ୍ରଳୟର ପରବର୍ତ୍ତୀ ସମୟରେ ପିପଳ ପତ୍ର ଉପରେ ଭାସୁଥିବାର ବର୍ଣ୍ଣନା ଦେଖିଥାଉ। ତେଣୁ ଭିନ୍ନ ଭିନ୍ନ ରୂପରେ ଏ ଦୁଇ ବୀଜପତ୍ରର ଗାୟନ ଆମ ଶାସ୍ତ୍ରରେ ରହିଛି। ଆଜି ତାର ପ୍ରାକ୍ଟିକାଲ ପର୍ବ ଚାଲିଛି। ତେଣୁ ଏହି ପ୍ରାକ୍ଟିକାଲ ବୀଜପତ୍ରର କର୍ତ୍ତବ୍ୟ ଆମେ ଯଦି ବୁଝିପାରିବା ଆମ ଜୀବନ ନିଶ୍ଚୟ ଧନ୍ୟ ହେବ। ଗାୟନ ଠାରୁ ପ୍ରାକ୍ଟିକାଲ ନିଶ୍ଚିତ ଭାବରେ ମୂଲ୍ୟବାନ। ତେଣୁ ଆମେ ମଧ୍ୟ 108ର ଯେଉଁ ମାଳାକୁ ଗଡ଼େଇଥାଉ ସେଥିରେ ମଧ୍ୟ 108ର ଦାନାର ଉର୍ଦ୍ଧ୍ୱରେ ପରମାତ୍ମାଙ୍କ ପ୍ରତୀକ ଗଣ୍ଠି ରହିଥାଏ ଏବଂ ଏହି ଦୁଇ ବୀଜପତ୍ରର ପ୍ରତୀକ ମେରୁ ଅର୍ଥାତ୍ ଯୁଗଳ ଦାନା ରହିଥାଏ। ତେଣୁ ଯୁଗଳ ଦାନା ପରମାତ୍ମାଙ୍କ ଆଡ଼କୁ ଅର୍ଥାତ୍ ଫୁଲ ଆଡ଼କୁ ଥାଏ, ଅନ୍ୟ 108 ଦାନା ତାଠାରୁ ପୃଥକ୍ ଥାଏ। ତେଣୁ ଏ ସୃଷ୍ଟି ରୂପୀ ନାଟକରେ ବୀଜ ପରମାତ୍ମା ଏବଂ ବୀଜପତ୍ର ଅର୍ଥାତ୍ ବ୍ରହ୍ମା ଏବଂ ସରସ୍ୱତୀ, ଆଦିଦେବ ଆଦିଦେବୀଙ୍କର ବହୁତ ମୂଲ୍ୟବାନ ପାଠ ରହିଥାଏ। ପରମାତ୍ମା ଯେଉଁ ଜ୍ଞାନ ପ୍ରଦାନ କରନ୍ତି ତାର ସମ୍ପୂର୍ଣ୍ଣ ଭାବରେ ପ୍ରାକ୍ଟିକାଲ ଜୀବନ ଏହି ବ୍ରହ୍ମା ଏବଂ ସରସ୍ୱତୀଙ୍କ ଜୀବନରେ ଆମେ ଦେଖି ତାକୁ ସନ୍ତାନମାନେ ତାକୁ ଫଲୋ କରିଥାଉ। ସେମାନେ ଉଦାହରଣ ମୃତ୍ୟୁ ଅର୍ଥାତ୍ ସର୍ବଶ୍ରେଷ୍ଠ ପରମ ଶିକ୍ଷକଙ୍କର ସର୍ବଶ୍ରେଷ୍ଠ ପ୍ରାକ୍ଟିକାଲ ଜୀବନଧାରୀ ସର୍ବଶ୍ରେଷ୍ଠ ମନୁଷ୍ୟ ବ୍ରହ୍ମା ଏବଂ ସରସ୍ୱତୀ, ଯେଉଁମାନଙ୍କର ଉଦାହରଣପୂର୍ଣ୍ଣ ଜୀବନକୁ ଦେଖି ଅନ୍ୟ ଆତ୍ମାମାନେ ତାଙ୍କ ଜୀବନକୁ ମନୁଷ୍ୟରୁ ଦେବତା କରି ଗଢ଼ିଥାନ୍ତି। ତେଣୁ ଏହି ତିନି ଜଣଙ୍କୁ ଯଦି ପତିତ ପାବନ କୁହାଯାଏ ତାହେଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପତିତ ପାବନ ବାନା ହେଉଛି ଏ ତିନି ଜଣଙ୍କର ମୂର୍ତ୍ତିମନ୍ତ ପ୍ରତୀକ, ଯାହା ସବୁଠାରୁ ଉଚ୍ଚରେ ଆଜି ଫରଫର ହୋଇକି ଉଡ଼ୁଛି ଏହି ପ୍ରାକ୍ଟିକାଲ ଅର୍ଥକୁ ବୁଝାଇବା ପାଇଁ। ଏହି ବାନାଟିର ସାଧାରଣତଃ ରଙ୍ଗ ହୋଇଥାଏ ଲାଲ। ଯଦି ପରମାତ୍ମାଙ୍କୁ ଜ୍ଞାନ ସୂର୍ଯ୍ୟ କୁହାଯାଏ ତାଙ୍କ ରଙ୍ଗ ହେଉଛି ଲାଲ, ତେଣୁ ବ୍ରହ୍ମାଙ୍କୁ କୁହାଯାଏ ଜ୍ଞାନ ଚନ୍ଦ୍ରମା, ଯାହାର ରୂପ ହେଉଛି ଶୁଭ୍ର। ତେଣୁ ଚନ୍ଦ୍ରଟିର ରୂପକୁ ଶୁଭ୍ର ରଖାଯାଇଛି ଅର୍ଥାତ୍ ଚନ୍ଦ୍ରଟିକୁ ସ୍ଥାନିତ କରାଯାଇଛି, ତାହାର ଅର୍ଥ ହେଉଛି ଜ୍ଞାନ ଚନ୍ଦ୍ରମା ବ୍ରହ୍ମାଙ୍କର ପ୍ରତୀକ। ଏବଂ ସରସ୍ୱତୀ ଯିଏକି ଆମର ଆକାଶରେ ସବୁଠାରୁ ବଡ଼ ତାରା ଶୁକ୍ର ତାରା ଏବଂ ସେ ହେଉଛି ସରସ୍ୱତୀଙ୍କର ପ୍ରତୀକ। ଆମେ ପତିତ ପାବନ ବାନାରେ ଚନ୍ଦ୍ରମା ପାଖରେ ସେହି ତାରକାକୁ ଦେଖିଥାଉ। ତେଣୁ ଏହି ପତିତ ପାବନ ବାନା ଆମକୁ ଏହି ଅର୍ଥ ପ୍ରଦାନ କରିଥାଏ ଯେ ପରମପିତା ପରମାତ୍ମା ବାନା ଏବଂ ଏହି ପରମପିତାଙ୍କର ଆଧାରରେ ଅର୍ଥାତ୍ ତାଙ୍କର ସୃଷ୍ଟ ଏହି ଜ୍ଞାନ ଚନ୍ଦ୍ରମା ଏବଂ ଜ୍ଞାନ ତାରକା ବ୍ରହ୍ମା ଏବଂ ସରସ୍ୱତୀ, ଇଏ ତିନି ଜଣଙ୍କର ଯେଉଁ ମହାନ କର୍ତ୍ତବ୍ୟ ସୃଷ୍ଟିରେ ଯେଉଁମାନଙ୍କର ଲକ୍ଷ୍ୟ ହେଉଛି ପତିତରୁ ପାବନ ବନେଇବା, ତେଣୁ ତାଙ୍କର ପ୍ରତୀକ ହିସାବରେ ଆଜି ଏହି ଚକ୍ର ଉପରେ ସ୍ୱଦର୍ଶନ ଚକ୍ର ଉପରେ ଆଜି ପତିତ ପାବନ ବାନା ଫରଫର ହୋଇକି ଉଡ଼ୁଛି। ଆଜି ଓଡ଼ିଶାବାସୀଙ୍କୁ ଆଜି ବିଶ୍ୱବାସୀଙ୍କୁ ଏହି ଜ୍ଞାନର ଅର୍ଥ ବୁଝାଇ ଦେବା ପାଇଁ, ଅର୍ଥାତ୍ ହେ ଓଡ଼ିଶାବାସୀ ତୁମେମାନେ ଏହି ପତିତ ପାବନ ବାନାର ଅର୍ଥ ବୁଝି ପତିତରୁ ପାବନ ହୋଇ ସାରା ବିଶ୍ୱ ଆଗରେ ଉଦାହରଣ ମୃତ ହୁଅ, ବିଶ୍ୱବାସୀକୁ ଏହି ସନ୍ଦେଶ ଦିଅ ଯେ ପରମାତ୍ମା ଆସି ତାଙ୍କର ବୀଜପତ୍ର ମାଧ୍ୟମରେ ସବୁ ସାନ ସାନ ପତ୍ର ଅର୍ଥାତ୍ ଆତ୍ମାମାନଙ୍କୁ ଆଜି ଶିକ୍ଷା ପ୍ରଦାନ କରୁଛନ୍ତି। ଆମେ ଦେଖିବା ଜଗନ୍ନାଥଙ୍କର ମନ୍ଦିରରେ ଭିତରେ
ଜଗନ୍ନାଥଙ୍କ ମୂର୍ତ୍ତି ପୂଜା ପାଉଥାଏ। କିନ୍ତୁ ମନ୍ଦିରର ବାହାରେ ଆମେ ଦେଖିଲେ ବହୁ ଗୁଡ଼ିଏ ବିକାରର ମୂର୍ତ୍ତି ଦେଖିବାକୁ ମିଳେ, ଅର୍ଥାତ୍ ଦେବ ଦୈବୀ ମୂର୍ତ୍ତି ଗୁଡ଼ିକ ବିକାର କର୍ମରେ ବ୍ୟାପୃତ। ଯେତେବେଳେ ଭକ୍ତମାନେ ମନ୍ଦିର ଭିତରକୁ ଯାଆନ୍ତି, ସେମାନେ ଏହି ବିକୃତ ଚିତ୍ରଗୁଡ଼ିକ, ଏହି ବିକାର ଚିତ୍ରଗୁଡ଼ିକ ଦେଖି ସେମାନେ ତାର ଅର୍ଥ ବୁଝିପାରନ୍ତି ନାହିଁ। ସେମାନେ କହନ୍ତି, ସ୍ୱତଃ ମନରେ ପ୍ରଶ୍ନ ଉଠେ, ଭଗବାନଙ୍କର ମନ୍ଦିରକୁ ଆମେ ଆସିଛେ, ଭଗବାନ ଏତେ ପୂଜ୍ୟ, ତାଙ୍କ ମନ୍ଦିର ଏତେ ମହାନ, ତାଙ୍କ ମନ୍ଦିର ଗାତ୍ରରେ ଏଭଳି ଭ୍ରଷ୍ଟ ଚିତ୍ରର କ'ଣ ଆବଶ୍ୟକତା ଅଛି। ଏହି ପ୍ରଶ୍ନ ସ୍ୱତଃ ମନୁଷ୍ୟ ମନରେ ଉଠିଥାଏ। ସ୍ୱୟଂ ପରମାତ୍ମା ଆଜି ଆମକୁ ଏହାର ଅର୍ଥକୁ ବୁଝେଇ କହନ୍ତି, ଏ ସାରା ସୃଷ୍ଟିରେ ଯେତେବେଳେ ମୁଁ ଏକ ଧର୍ମ, ଏକ ମତ, ଏକ ଭାଷା, ଏକ ଶାସନ, ଏକ ଦେଶର ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସୃଷ୍ଟି କରିଥାଏ, ଅର୍ଥାତ୍ ସତ୍ୟଯୁଗ ସୃଷ୍ଟି କରିଥାଏ, ସେତେବେଳେ ତୁମେମାନେ ଦେବତା ରୂପରେ ଜନ୍ମ ନେଇଥାଉ। ଶ୍ରେଷ୍ଠାଚାରୀ ମଣିଷ ରୂପରେ ଯେଉଁଠାରେ ଦୁଃଖ ଶାନ୍ତିର ଚିହ୍ନ ନଥାଏ, ସମ୍ପୂର୍ଣ୍ଣ ମହାନତା ସମ୍ପନ୍ନ ଦେବତା ସେହି ଦୁନିଆରେ ରାଜୁତି କରିଥାନ୍ତି, ଯେଉଁଠାରେ ଗୋଟିଏ ଦେଶ, ଗୋଟିଏ ମତ, ଗୋଟିଏ ଭାଷା ଥାଏ। କିନ୍ତୁ ସୃଷ୍ଟିର ନିୟମ ହେଉଛି, ସତ ରଜ ତମ ଦେଇ ଗତି କରେ, ସେହି ଅନୁସାରେ ଏ ଦେବତାର ଦୁନିଆ ସମୟ ଅନୁସାରେ ଶକ୍ତିହୀନ ହୋଇଥାଏ, ଏବଂ ଏହି ନିର୍ବିକାର ଦୁନିଆରେ ବିକାରର ପ୍ରବେଶତା ଘଟିଥାଏ, ଅର୍ଥାତ୍ ସତ୍ୟ ତ୍ରେତା ହେଉଛି ଦିନ, ଅର୍ଥାତ୍ ସୁଖର ଦୁନିଆ ଦ୍ୱାପର କଳି ଦୁନିଆରେ ଦୁଃଖ ପ୍ରବେଶ କରିଥାଏ। ଯେଉଁଠାରେ ଆତ୍ମା ଭ୍ରଷ୍ଟାଚାରୀ ହୋଇଥାଏ, ଦୁଃଖୀ ହୋଇଥାଏ, ଦୁଶ୍ଚିନ୍ତାଗ୍ରସ୍ତ ହୋଇଥାଏ ଏବଂ ଭଗବାନଙ୍କୁ ପୂଜା କରିଥାଏ, ଡାକିଥାଏ, ତେଣୁ ପରମାତ୍ମାଙ୍କର ଜ୍ଞାନ ଆମକୁ ଏଇ କଥା ସୂଚାଇ ଦେଉଛି ଯେ ଯେଉଁ ଆତ୍ମାମାନେ ପରମାତ୍ମାଙ୍କ ଠାରେ ପାଠ ପଢ଼ି ଏହି ସୃଷ୍ଟିର ଅଧା ସମୟ ଦେବତା ରୂପରେ ଜୀବନ ବ୍ୟତୀତ କରିଥାନ୍ତି, ଶ୍ରେଷ୍ଠାଚାରୀ ରୂପରେ ଜୀବନ ବ୍ୟତୀତ କରିଥାନ୍ତି, ସେଇମାନେ ଦ୍ୱିତୀୟ ଅଧାରେ ଚରିତ୍ରହୀନ ହୋଇଯାଇଥାନ୍ତି, ସେମାନଙ୍କ ଭିତରେ ବିକାର ପ୍ରବେଶ କରିଥାଏ, ସେମାନଙ୍କ ଜୀବନ ବିକାରମୟ ହୋଇଥାଏ, ଅର୍ଥାତ୍ ବିକାର ଯୁକ୍ତ ହୋଇଥାଏ। ତେଣୁ ଯେଉଁ ଦେବତାମାନେ ଅତି ଶ୍ରେଷ୍ଠ ଭାବରେ ପାଠ କରିଥାନ୍ତି ଏ ସୃଷ୍ଟିରେ, ସେମାନେ ସମୟ ଅନୁସାରେ ବିକାରଯୁକ୍ତ ହୋଇଥାନ୍ତି। ସେହି ଅର୍ଥକୁ ଆଜି ପୁରୀ ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ଦର୍ଶାଯାଇଛି। ଭିତରେ ଯେଉଁ ମୂର୍ତ୍ତି ବସିଛି ତାହା ପୂଜ୍ୟ, ଅର୍ଥାତ୍ ଦେବତାର ପ୍ରତୀକ, କିନ୍ତୁ ସେହି ଦେବତାମାନଙ୍କର ଯେଉଁ ତଳକୁ ଖସିଯିବାର ଯେଉଁ ପାଠ, ତାକୁ ମଧ୍ୟ ମନ୍ଦିରର ବାହାରେ ଦର୍ଶାଯାଇଛି, ଅର୍ଥାତ୍ ବାହା ମନ୍ଦିର ବାହାରେ ଦର୍ଶାଯାଇଥିବା ବିକାରଗ୍ରସ୍ତ ଚିତ୍ର ଗୁଡ଼ିକରେ ଦେବତାମାନଙ୍କୁ ହିଁ ଦେଖାଯାଇଛି, କିନ୍ତୁ ରୂପରେ ଦେବତା, କିନ୍ତୁ କର୍ତ୍ତବ୍ୟରେ ଭ୍ରଷ୍ଟାଚାରୀ। ତେଣୁ ଆତ୍ମାମାନଙ୍କର ଦୁଇ ପ୍ରକାରର ଅବସ୍ଥା ଏହି ସୃଷ୍ଟିଚକ୍ରରେ ତାହା ମନ୍ଦିରରେ ଦର୍ଶାଯାଇଛି। ତେଣୁ ପବିତ୍ର ଜୀବନର ମଧ୍ୟ, ପୂଜ୍ୟ ଜୀବନର ମଧ୍ୟ ଏବଂ ପୂଜାରୀ ଜୀବନର ମଧ୍ୟ, ଶ୍ରେଷ୍ଠାଚାରୀ ଜୀବନର ମଧ୍ୟ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଭ୍ରଷ୍ଟାଚାରୀ ଜୀବନର ସ୍ୱରୂପକୁ ଦର୍ଶାଯାଇଛି। ତେଣୁ ଆମେ ଆତ୍ମାମାନେ ଦୁଇଟି ଅବସ୍ଥା ଦେଇ ଗତି କରୁ, ତେଣୁ ମନୁଷ୍ୟମାନଙ୍କୁ ଏହି ଚିତ୍ର ଏହି ଜ୍ଞାନ ପ୍ରଦାନ କରେ ଯେ ହେ ମନୁଷ୍ୟଗଣ, ହେ ଆତ୍ମାଗଣ, ବର୍ତ୍ତମାନ ଏ ଦୁନିଆ ଭ୍ରଷ୍ଟାଚାରୀ, ଅର୍ଥାତ୍ ଆମେ ଆତ୍ମାମାନେ ଆଜି ଭ୍ରଷ୍ଟାଚାରୀ ହୋଇଯାଇଛେ, ପରମାତ୍ମା ଆସିଛନ୍ତି ଆମକୁ ଶ୍ରେଷ୍ଠାଚାରୀ ବନେଇବା ପାଇଁ। ଏ ବିଶ୍ୱ ଆଗରେ ଶିକ୍ଷା ଦେଉଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି, ଯାହା ଆମକୁ ଦର୍ଶେଇ ଦେଉଛି, ତେଣୁ ସେହି ଶିକ୍ଷାକୁ ଗ୍ରହଣ କରି ଆମେ ମନ୍ଦିର ଭିତରେ ପୂଜା ପାଉଥିବା ଦେବତା ଭଳି ଆମେ ଶ୍ରେଷ୍ଠାଚାରୀ ବନିବା, ଏହି ହେଉଛି ସେହି ସଙ୍ଗମ ସମୟ। ତେଣୁ ସମୟ ନଷ୍ଟ ନକରି, ସମୟକୁ ଖରାପ ନକରି ଆମେ ବେଳ ହୁଁ ସାବଧାନ ଏହି ଶବ୍ଦର ସଦ୍ବ୍ୟବହାର କରିବା। ଆମେ ବିନାଶର ଅବ୍ୟବହିତ ପୂର୍ବରୁ ପରମାତ୍ମାଙ୍କ ଶିକ୍ଷାକୁ ଧୈର୍ଯ୍ୟ ଧରି ପଢ଼ିବା,
ଏବଂ ଶ୍ରେଷ୍ଠାଚାରୀ ଦେବତାରେ ପରିବର୍ତ୍ତନ ହେବା ଏହି ଶିକ୍ଷା ଆମକୁ ଏ ମନ୍ଦିର ଗାତ୍ରରୁ ମିଳିଥାଏ। ଆମେ ଦେଖିବା ଯେ ମନ୍ଦିର ଚାରିପଟେ ଗୋଟିଏ ବଡ଼ ସୁଉଚ୍ଚ ପ୍ରାଚୀର ରହିଛି, ଯାହା ବାହାର ଦୁନିଆରୁ ଜଗନ୍ନାଥଙ୍କ ବେଢ଼ାକୁ ଅଲଗା କରିଛି। କିନ୍ତୁ ବଡ଼ ପ୍ରାଚୀରର ଭିତର ପାଖରେ ଆଉ ଗୋଟିଏ ପ୍ରାଚୀର ମଧ୍ୟ ରହିଛି, ତେଣୁ ଦୁଇ ପ୍ରାଚୀର ମଧ୍ୟର ଜାଗାକୁ ବାହାର ବେଢ଼ା କୁହାଯାଏ। ଯା ଭିତରେ ଆମେ ଦେଖିବାକୁ ପାଉ 22 ପାହାଚ। ଏହି ପାହାଚ ଅତିକ୍ରମ କଲେ, ଅର୍ଥାତ୍ ବାହାର ବେଢ଼ାକୁ ଅତିକ୍ରମ କଲେ, ଆମେ ଭିତର ପ୍ରାଚୀରକୁ ପାସ୍ କରି ମନ୍ଦିରର ଭିତର ବେଢ଼ାକୁ ପ୍ରବେଶ କରିଥାଉ। ତେଣୁ ଭିତର ବେଢ଼ା ଏବଂ ବାହାର ବେଢ଼ାରେ ଅନେକ ମନ୍ଦିର ଏବଂ ମୂର୍ତ୍ତି ରହିଛି, ଯାହାକୁ ବିଚାର କରିବାର ସମୟ ବର୍ତ୍ତମାନ ଆସିଛି। ଯାହାର ଅର୍ଥକୁ ଜାଣିପାରିଲେ ମନୁଷ୍ୟ ମାତ୍ରର କଲ୍ୟାଣ ନିଶ୍ଚୟ ସମ୍ଭବ। ଆମେ ଦେଖିବା ଯେ ବାହାର ବେଢ଼ାରେ ପାହାଚ ରହିଛି, ତେଣୁ ଏ ପାହାଚର ଅର୍ଥ ହେଉଛି ମଣିଷ। ଏ ସୃଷ୍ଟି ନାଟକ ଭିତରେ ଅନେକ ଜନ୍ମ ଦେଇ ଗତି କରିଥାଏ। ଗୋଟିଏ ଜନ୍ମକୁ ଗୋଟିଏ ସିଡ଼ି ସହିତ ତୁଳନା କରାଯାଏ। ତେଣୁ ଆମେ ଆତ୍ମାମାନେ ଯେଉଁ ସତ୍ୟ ତ୍ରେତାର ଶ୍ରେଷ୍ଠାଚାରୀ ଦୁନିଆରେ ଯେଉଁ ଜନ୍ମ ବା ପରେ ଜନ୍ମ ନେଇ ଗତି କରିଥାଉ, ତାର ପ୍ରତୀକ ସ୍ୱରୂପ ଆଜି ଏହି ପାହାଚ ଗୁଡ଼ିକ ଜଗନ୍ନାଥ ମନ୍ଦିରରେ ତିଆରି କରାଯାଇଛି। ମନ୍ଦିରର ବାହାର ବେଢ଼ାରେ ଯେଉଁ 22 ପାହାଚ ରହିଛି, ଯେଉଁ 22 ପାହାଚର ମାହାତ୍ମ୍ୟ ଆଜି ଆମର ପାଖରେ ସବୁ ଲୋକଙ୍କ ପାଖରେ ବହୁତ ବେଶୀ, ସେହି 22 ପାହାଚରେ ସବୁବେଳେ ପୂଜା ପାଠ ଚାଲିଥାଏ। ଅନେକ ବାପା ମା ସେହି 22 ପାହାଚ ଭିତରେ ପିଲାମାନଙ୍କୁ ଗଡ଼େଇ ଗଡ଼େଇ ନେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ କହିବାକୁ ଗଲେ ଏହି 22 ପାହାଚର ଯେଉଁ 22 ପାହାଚର ଯେଉଁ ମାହାତ୍ମ୍ୟ ଆଜି ଓଡ଼ିଶାବାସୀଙ୍କ ପାଖରେ ରହିଛି, ତା'ର ଅର୍ଥ ହେଉଛି ଯେ ପରମପିତା ପରମାତ୍ମା ଶିବ ଯେତେବେଳେ ଧରାପୃଷ୍ଠରେ ଆସି ଏ ଦୁନିଆକୁ ଏକ ନୂତନ ମୋଡ଼ ଦେବା ପାଇଁ ତାଙ୍କ କର୍ତ୍ତବ୍ୟ ଆରମ୍ଭ କରିଥାନ୍ତି, ସେଇ ଯେଉଁ ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ସତ୍ୟ ତ୍ରେତା ଯୁଗ ଏ ଦୁନିଆରେ ଆସେ, ସେଥିରେ 21 ଜନ୍ମ ପ୍ରତ୍ୟେକ ଆତ୍ମା ସୁଖ ଶାନ୍ତିରେ ବାସ କରିଥାନ୍ତି। ସେମାନେ ଶ୍ରେଷ୍ଠାଚାରୀ ରୂପରେ ସେଇ 21 ଜନ୍ମରେ ସେମାନେ ପାଠ କରିଥାନ୍ତି। ତେଣୁ ଏହି ସତ୍ୟତାର ପ୍ରତୀକ ରୂପରେ ଆଜି 21-22 ଭିତରେ ବେଶୀ କିଛି ପ୍ରଭେଦ ନାହିଁ। ସେଇ ଯେଉଁ 22 ପାହାଚ ଅର୍ଥାତ୍ 22 ଜନ୍ମ ଆମେ ସୁଖରେ ବିତେଇଥିଲେ, ସେଇ ପାବନ ଦୁନିଆର ଯେଉଁ 22 ଜନ୍ମ 21 ଜନ୍ମ ଏବଂ ଶ୍ରେଷ୍ଠାଚାରୀ ଜୀବନ, ତାକୁ ସମ୍ମାନ ଦେବାକୁ ଯାଇ ଆଜି ଏଇ ମନ୍ଦିରରେ ଥିବା 22 ପାହାଚର ମାହାତ୍ମ୍ୟ ରଖାଯାଇଛି। ତେଣୁ ଯାହା ବି ହଉ, ସେଇ 22 ପାହାଚର ପ୍ରକୃତ ଅର୍ଥକୁ ବୁଝି ଆମେ ଆମ ଜୀବନରେ ପାବନ ହେବା ପାଇଁ ଚେଷ୍ଟା କରିବା। ଆ
जयंती मिश्र ओडिशार कटक रु आसी प्रथम प्रजापिता ब्रह्म कुमार विषय में मोर किसी अभिज्ञता नथिला किंतु इठिक आसला परे एत भल लगुच एठिकार सिस्टम एठिकार स्पिरिचुअल स्पीकिंग स्पीच मेडिटेशन ये सब बहुत बेसी मानने ओवरवेलम्ड जोटा कि मत भारी भल लगुच मान लगुच सते जमी आम ये परिसर भितर रे आम बोधे हूँ तो भगवान पाखक चल जाइसु आत्मा मु आत्मा किंतु परमात्मा संगे मिसार मोर अभिज्ञता आस सुजोग मिलनी कि मत जहाँ लगुच रहा हुए तो आम परमात्मा पाखक जावाई बहुत सुविधा बाट आम को मिल जाव मेडिटेशन टा ये भल लगुच अनेक समय मनटा चंचल हो जा तथा किस समय बसला लगुच सत जमी आम बाबा पाखक चल जाइ बाबा पाखे रही आमर भलमंद से सब बुझे युवा मेडिटेशन टा मत ये बहुत भल लगुच आ स्पिरिचुअल स्पीकिंग जोड़ाक दौरान बड़ बड़ लोक मैंने दौरान शुणापुर सत लगुच जीवनटा आम तुच्छ आम कि जानू कि एठिका आसला बहुत बेसी अभिज्ञता आम बढ़ी जाइए।